ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମରେ କେମିତି ପବଜି ଖେଳ ହେବ, ତା ବ୍ୟବସ୍ଥା କରାଯାଉଛି। ଆଜ୍ଞା, ସେ ନିଜ କଥା ନିଜେ କହିଯାଇଛନ୍ତି। ସେ ଖେଳନ୍ତିନି, କିନ୍ତୁ ସେ ଖେଳନ୍ତି। ସେ ଜଣେ ହେଉଛି ନୁବୁଡ଼ା ପ୍ଲେୟାର, ମୁଁ ହେଉଛି ଜଣେ ପ୍ରୋ ପ୍ଲେୟାର, ରୟାଲ୍ ପାସ୍ ପିଲା, ସବୁବେଳେ ଓଡ଼ିଶା କଥା ବୁଝେ। ସେ କହିଯାଇଛନ୍ତି ଯେ ଏଠି ନୁବୁଡ଼ା ପ୍ଲେୟାର ଚାଲିବନି, ପ୍ରୋ ପ୍ଲେୟାର ଦରକାର। କିନ୍ତୁ ସେ ଜଣେ ନୁବୁଡ଼ା ପ୍ଲେୟାର। କିନ୍ତୁ ମୁଁ କଥା ଦେଉଛି, ଏଠି ନୁବୁଡ଼ା ବି ଖେଳିବେ, ପ୍ରୋ ବି ଖେଳିବେ। ନୁବୁଡ଼ାମାନଙ୍କୁ ପ୍ରୋତ୍ସାହିତ କରିବୁ। ଏଠି ସେ ଆସିଥିଲେ ତାଙ୍କ ଫ୍ରି ଫାୟାର ଇଲାଇଟ୍ ପାସ୍ ବିକିବାକୁ। ସେ କିଛି କମିଶନ୍ ବି ପାଇବେ। ସେ ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। Thank you. ଏହି ଆମ ଫ୍ରି ଫାୟାର ଗତ 4 ବର୍ଷ ହେଲା ଓଡ଼ିଶାରେ ଫେମସ୍ ହେଇ ଆସୁଛି। ଓଡ଼ିଶାର ଉନ୍ନତି ପାଇଁ, ଫ୍ରି ଫାୟାରର ବିକାଶ ପାଇଁ, ସବୁଠୁ ବଡ଼ କଥା ହେଲା ଓଡ଼ିଶାବାସୀଙ୍କ ଏଇ ସପୋର୍ଟ ପାଇଁ ର୍ୟାଙ୍କ ବଢ଼େଇ ସେ ଓଡ଼ିଶାର ମାନ ରଖିଛନ୍ତି। କେବଳ ର୍ୟାଙ୍କ ବଢ଼େଇ ନାହାନ୍ତି, ସେମାନେ ମଧ୍ୟ ଗ୍ରାଣ୍ଡ ମାଷ୍ଟର ବି ଯାଇଛନ୍ତି। ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ଖେଳ ଜାଣି ନାହିଁ, କିନ୍ତୁ ମୁଁ ନୁବଡ଼ା ନୁହେଁ। ଯେଉଁଠି ର୍ୟାଙ୍କର କଥା ଆସିବ, ଯେଉଁଠି ସର୍ଭାଇଭର କଥା ଆସିବ, ଯେଉଁଠି ଲୁଚିକି ଖେଳିବାର କଥା ଆସିବ, ସେଠି ଆଜ୍ଞା ଫାଇଟ୍ ନେବା ଚଳିବ ନାହିଁ। ଏଠି ଗୋଟେ ସର୍ଭାଇଭର ଦରକାର, ସେଠି ଭାଇପର ଭଳି ପିଲା ଦରକାର ଏବଂ କ୍ୟାପ୍ଟେନ୍ ସେଲେଜା ଭଳି ପିଲା ଦରକାର।